ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ସାଇଣ୍ଟିଫିକ୍ ଟ୍ରିପଲ୍ ଏ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଯେଉଁ ଦେଶ କଥା ହେବାକୁ ଚାହୁଁଛୁ, ସେହି ଦେଶକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆଜି ଆମେ ଅତି ପ୍ରସିଦ୍ଧ ଇଂଲଣ୍ଡ ଦେଶ ବିଷୟରେ କହିବାକୁ ଯାଉଛୁ। ନମ୍ବର 1, ଏହି ଦେଶ ଲୋକମାନେ ବିଶ୍ୱର 88% ଜାଗାରେ ରାଜ କରିଥିଲେ। ନମ୍ବର 2, ଇଂଲଣ୍ଡ ଦେଶର ଲୋକମାନେ ଚା ପିଇବାରେ ବହୁତ ଏକ୍ସପର୍ଟ। ଅନୁମାନ କରାଯାଏ ଯେ ସେମାନେ ପ୍ରତିଦିନ 165 ମିଲିୟନ କପ୍ ଚା ପିଅନ୍ତି। ନମ୍ବର 3, ଏହି ଦେଶର ରାଜଧାନୀରେ 300 ବିଭିନ୍ନ ଭାଷା କହନ୍ତି। ନମ୍ବର 4, ଏହି ଦେଶର କାହାଣୀ ବହୁତ ଅଦ୍ଭୁତ। କୁହାଯାଏ ଯେ ପୁରାତନ କାଳରେ ପଶୁମାନଙ୍କୁ ମଧ୍ୟ ଭୁଲ କଲେ ସେମାନଙ୍କୁ ଦଣ୍ଡ ଦିଆଯାଏ। ନମ୍ବର 5, ବନ୍ଧୁଗଣ, ପ୍ରଥମେ କିଛି କହିବାକୁ ଚାହୁଁଛି। ଏହି ଦେଶ ସମ୍ପୂର୍ଣ୍ଣ ନାମ ବହୁତ ବଡ଼। ଜେନେରାଲି ଆମେ ଏହାକୁ ଇଂଲଣ୍ଡ ବୋଲି କହିଥାଉ, କିନ୍ତୁ ଏହି ଦେଶର ନାମ ହେଉଛି United Kingdom of Great Britain and Northern Ireland। ହଁ ବନ୍ଧୁମାନେ, ଏହି ଦେଶ ଚାରିଟି ଦେଶରୁ ତିଆରି ହୋଇଛି, ଯେଉଁଥିରେ England, Scotland, Wales, northern Ireland. Number 6, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ବ୍ରିଟେନରେ ମହାରାଣୀ ନାମରେ ହିଁ ପାସପୋର୍ଟ ତିଆରି କରାଯାଏ। କିନ୍ତୁ ସବୁଠାରୁ ମଜାଳିଆ ବିଷୟ ହେଉଛି, ଏଠିକାର ମହାରାଣୀ ନିଜେ 100ରୁ ଅଧିକ ଦେଶ ବୁଲିକି ଆସିଛନ୍ତି ଏବଂ ମହାରାଣୀଙ୍କୁ ପାସପୋର୍ଟ ତିଆରି କରିବାକୁ ପଡ଼ିନଥାଏ। ଏହା ଅତ୍ୟନ୍ତ ଅଦ୍ଭୁତ ନୁହେଁ କି? ନମ୍ବର 7, ଏହି କଥା ସମସ୍ତେ ଜାଣିଛନ୍ତି, ଯାହା ଥରେ ବ୍ରିଟେନ ଦେଶ ଅଧିକାଂଶ ସ୍ଥାନରେ ଶାସନ କରୁଥିଲେ। ଏଥିରେ ଭାରତ ମଧ୍ୟ ସାମିଲ ହୋଇଛନ୍ତି। ହଁ, କେତେକ ଦେଶ ଏମିତି ଥିଲେ ବ୍ରିଟେନ ହାତରୁ ଶାସନ ହୋଇନଥିଲେ। ଏଥିରେ ଗୋଟିଏ ଦେଶ ଥିଲେ, ସିଏ ନେପାଳ ଦେଶ। ଏହି ଦେଶ ଆମର ପଡ଼ୋଶୀ ଦେଶ, ଯଦିଓ ଇତିହାସ ସାକ୍ଷୀ ରହିଛି, ଯାହା ନେପାଳର କିଛି ଜମି ଉପରେ ବ୍ରିଟେନ ଶାସନ କରୁଥିଲେ। ନମ୍ବର 8, ବନ୍ଧୁଗଣ, ଇଂଲଣ୍ଡ ବହୁତ ଧନୀ ଦେଶ। ଏଠିକାର କୌଣସି ଲୋକଙ୍କୁ କୌଣସି ଜିନିଷ ଅଭାବ ନାହିଁ। ନମ୍ବର 9, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତିଙ୍କ ଦରମା 35,000 ଡଲାର। ଆମର ଇଣ୍ଡିଆନ୍ ମନି ଅନୁସାରେ କନଭର୍ଟ କଲେ ପ୍ରାୟ 26 ଲକ୍ଷ ମାସକୁ ରୋଜଗାର କରୁଛନ୍ତି। ଏହି ଦେଶରେ ବେକାରୀ ପାଇବେ ନାହିଁ। ନମ୍ବର 10, ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଲଣ୍ଡନ ହେଉଛି ଇଂଲଣ୍ଡର ରାଜଧାନୀ। ଆପଣଙ୍କୁ କହିବାକୁ ଗଲେ, 1667 ମସିହାରେ ଏହି ସହର ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଅଧାରୁ ଅଧା ଲଣ୍ଡନ ସହର ଜଳିକି ପାଉଁଶ ହୋଇଯାଇଥିଲା। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ଏହି ଘଟଣାରେ ଲୋକଙ୍କର କୌଣସି କିଛି ହୋଇନଥିଲା। ମାତ୍ର ଛଅ ଜଣ ଆହତ ହୋଇଥିଲେ। ନମ୍ବର 11, କୁହାଯାଏ ଯେ ଖାଇବା ଏବଂ ପିଇବା ପାଇଁ ଲଣ୍ଡନ ସହର ଲୋକମାନଙ୍କ ବଡ଼ ସକ୍ କରନ୍ତି। ଏଠିକାର ଲୋକମାନେ ବହୁତ ଖାଆନ୍ତି ଓ ପିଅନ୍ତି, ଆଉ ବହୁତ ଲୋକଙ୍କୁ ବି ଖୁଆନ୍ତି। ନମ୍ବର 12, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହି ସହରରେ ସବୁଠାରୁ ଅଧିକ ରେଷ୍ଟୁରାଣ୍ଟ ଆମର ଭାରତୀୟ ଲୋକମାନଙ୍କର ଅଛି। ହଁ ବନ୍ଧୁ, ଏହି ସହରରେ ମୋଟ ହାରାହାରି ରେଷ୍ଟୁରାଣ୍ଟରୁ 20% ଆମର ଭାରତୀୟଙ୍କର ଅଟେ। ନମ୍ବର 13, ବନ୍ଧୁଗଣ, ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସମସ୍ତ ଦେଶର ଲୋକମାନେ ଲଣ୍ଡନରେ ରହୁଛନ୍ତି। ଏହାକୁ ଗ୍ଲୋବାଲ ସିଟି ମଧ୍ୟ କୁହାଯାଏ। ନମ୍ବର 14, କିନ୍ତୁ ଏଠାରେ ସବୁଠାରୁ ବଡ଼ କଥା ଯାହା କୁହାଯାଏ ଯେ ଆଶ୍ଚର୍ଯ୍ୟ କରିପାରେ, ଏଠାରେ ଯେଉଁମାନେ 300 ବିଭିନ୍ନ ଭାଷା କହନ୍ତି, ସେହି ଲୋକମାନେ ଏଠାରେ ରୁହନ୍ତି। ଏଠାରେ ରହୁଥିବା 25% ଲୋକ ଅନ୍ୟ ଦେଶରୁ ଆସିଛନ୍ତି। ଏଠାରେ ଆପଣମାନଙ୍କୁ ପ୍ରତ୍ୟେକ ଚତୁର୍ଥ ବ୍ୟକ୍ତି କେବଳ ଅନ୍ୟ ଦେଶରୁ ଦେଖିବାକୁ ମିଳିବେ। ନମ୍ବର 15, ବନ୍ଧୁଗଣ, ଗୋଟେ ନାମ ଇଂଲଣ୍ଡ ଦେଶରେ ବହୁତ ପପୁଲାର ଅଛି ଏବଂ ଏହା ହେଉଛି ସବୁଠାରୁ ବଡ଼ ସାଧାରଣ ନାମ। ଏକ ଆକଳନ ଅନୁଯାୟୀ ସେହି ନାମ ହେଉଛି ଜନ୍ ସ୍ମିଥ୍। ଏହି ଦେଶରେ 40,000 ଲୋକଙ୍କ ନାମ ଜନ୍ ସ୍ମିଥ୍। ଆପଣ ଉଚ୍ଚ ଜାଗାରେ ଛିଡ଼ା ହୋଇ ଉଚ୍ଚ ସ୍ୱରରେ ଏହି ନାମ ଧରି ଡାକିବେ, କେହି ନା କେହି ଜଣେ ଆପଣ ଆଡ଼କୁ ଚାହିଁବେ।